ପିଲାମାନେ, ଆସ, ଆଜି ଆମେ ପଢ଼ିବା ଭଗ୍ନ ସଂଖ୍ୟାକୁ ଶତକଡ଼ାରେ କିପରି ପ୍ରକାଶ କରାଯାଏ। ଆସ, ତିନି ବିଭକ୍ତକ ଚାରିକୁ ଶତକଡ଼ାରେ ପ୍ରକାଶ କରିବା। ତିନି ବିଭକ୍ତକ ଚାରିକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ଉଭୟ ହର ଏବଂ ଲବରେ 25 25 ଗୁଣନ କରିବା। 3 ଗୁଣନ 25 ସମାନ 75 ଏବଂ 4 ଗୁଣନ 25 ସମାନ 100 ସମାନ 75 ଶତକଡ଼ା। କହିଲ ଦେଖି ପିଲାମାନେ, ତିନି ବିଭକ୍ତକ ଚାରି ଓ ଚାରି ବିଭକ୍ତକ ପାଞ୍ଚରେ କିଏ ବଡ଼? ଉଭୟଙ୍କୁ ଶତକଡ଼ାରେ ପ୍ରକାଶ କରି କହ। ହେଲା, ଏହାର ସମାଧାନ ଶୁଣ। ତିନି ବିଭକ୍ତକ ଚାରି ଓ ଚାରି ବିଭକ୍ତକ ପାଞ୍ଚ ମଧ୍ୟରେ କିଏ ବଡ଼? ଏହାର ସମାଧାନ କରିବାକୁ ହେଲେ ଦୁଇଟି ଉପାୟ ଅଛି। ପ୍ରଥମେ ତିନି ବିଭକ୍ତକ ଚାରିକୁ 25 25ରେ ଗୁଣନ କରିବା। ହର ଆଉ ଲବରେ 25 ଗୁଣନ କଲେ 75 ବିଭକ୍ତକ 100 ସମାନ 75 ଶତକଡ଼ା, କିମ୍ବା ତିନି ବିଭକ୍ତକ ଚାରି ଗୁଣନ 100। ଯେହେତୁ ଶତକଡ଼ାରେ ପ୍ରକାଶ କରାଯିବ, ତେଣୁ ଗୁଣନ 100। ତିନି ବିଭକ୍ତକ ଚାରି ଗୁଣନ 100, ଚାରି କଟିଗଲା, 100 ସାଙ୍ଗେ 25 ହେଲା। ତିନି ଗୁଣନ 25 ସମାନ 75 ଶତକଡ଼ା। ସେହିପରି ଚାରି ବିଭକ୍ତକ ପାଞ୍ଚ ଗୁଣନ 100, ପାଞ୍ଚ କଟିଗଲା, 100 ସାଙ୍ଗେ 20, ଚାରି ଗୁଣନ 20 ସମାନ 80 ଶତକଡ଼ା। ଏବେ ପିଲାମାନେ, ଆମେ ଜାଣିଲେ ତିନି ବିଭକ୍ତକ ଚାରି ଓ ଚାରି ବିଭକ୍ତକ ପାଞ୍ଚରୁ ଚାରି ବିଭକ୍ତକ ପାଞ୍ଚ ବଡ଼। ଠିକ୍ ସେହିପରି ତୁମେ କର, ଶତକଡ଼ାରେ ପ୍ରକାଶ କର। ସାତ ବିଭକ୍ତକ 20, ତିନି ବିଭକ୍ତକ ପାଞ୍ଚ, 2.3 ବିଭକ୍ତକ ଦୁଇ ଏବଂ ସାତ ବିଭକ୍ତକ ନଅ, ଏହାକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ କ'ଣ କରିବ? ଗୁଣନ 100। ସାତ ବିଭକ୍ତକ 20 ଗୁଣନ 100 ସମାନ 35 ଶତକଡ଼ା। ତିନି ବିଭକ୍ତକ ପାଞ୍ଚ ଗୁଣନ 100 ସମାନ 60 ଶତକଡ଼ା। 2.3 ବିଭକ୍ତକ ଦୁଇ ଅଛି, ଏହାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କଲେ ସାତ ବିଭକ୍ତକ ଦୁଇ ଗୁଣନ 100 ସମାନ 350 ଶତକଡ଼ା ଏବଂ ସାତ ବିଭକ୍ତକ ନଅ ଗୁଣନ 100 ସମାନ 700 ବିଭକ୍ତକ 9 ଶତକଡ଼ା। ଏହିପରି ଭଗ୍ନ ସଂଖ୍ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା।